ଦୟାଳୁ ଅର୍ପିତା ଓ ମାୟାବୀ ଚଢ଼େଇ। ବହୁ ବର୍ଷ ପୂର୍ବେ ଏକ ଛୋଟ ଗାଁରେ ଅର୍ପିତା ନାମକ ଜଣେ ଝିଅ ରହୁଥିଲା। ସେହି ବର୍ଷ ଗାଁରେ ଆଦୌ ବର୍ଷା ହୋଇନଥିଲା, ତେଣୁ ଚାରିଆଡ଼ ଶୁଖିଲା ପଡ଼ିଥିଲା। ଗାଁର ପୋଖରୀ ଓ କୂଅ ସବୁ ଶୁଖି ଯାଇଥିଲା। ଦିନେ ଦ୍ୱିପ୍ରହର ସମୟରେ ଅର୍ପିତା ଏକ ଗଛ ମୂଳେ ନୀଳା ନାମକ ଏକ ଛୋଟ ଚଢ଼େଇକୁ ପଡ଼ିଥିବାର ଦେଖିଲା। ପ୍ରବଳ ଶୋଷରେ ଚଢ଼େଇଟି ଆଉ ଉଡ଼ି ପାରୁନଥିଲା ଏବଂ ତାର ଅବସ୍ଥା ବହୁତ ଖରାପ ଥିଲା। ଅର୍ପିତା ପାଖରେ ମାତ୍ର ଏକ କପ୍ ପାଣି ବାକି ଥିଲା। ସେ ନିଜେ ନ ପିଇ ସେହି ଶେଷ ବିନ୍ଦୁ ପାଣିକୁ ଧୀରେ ଧୀରେ ନୀଳା ପାଟିରେ ଢାଳିଦେଲା। ପାଣି ପିଇବା ପରେ ନୀଳାର ଡେଣାଗୁଡ଼ିକ ଚମକିବାକୁ ଲାଗିଲା। ସେ ଆଶ୍ଚର୍ଯ୍ୟଜନକ ଭାବେ କହିଲା, "ଧନ୍ୟବାଦ ଅର୍ପିତା, ତୁମର ଦୟା ଯୋଗୁଁ ଆଜି ମୋର ଜୀବନ ବଞ୍ଚିଗଲା।" ନୀଳା ଅର୍ପିତାକୁ ତା ସହିତ ଜଙ୍ଗଲ ଭିତରକୁ ଆସିବାକୁ କହିଲା। ଅର୍ପିତା ବିନା କୌଣସି ଦ୍ୱିଧାରେ ସେହି ଚମତ୍କାରୀ ଚଢ଼େଇ ପଛେ ପଛେ ଚାଲିବାକୁ ଲାଗିଲା। ଜଙ୍ଗଲର ଏକ ଗୁପ୍ତ ସ୍ଥାନରେ ସେମାନେ ମାଳତୀ ନାମକ ଜଣେ ବୃଦ୍ଧାଙ୍କୁ ଭେଟିଲେ। ମାଳତୀ ଏକ ପୁରୁଣା ପଥର କୂଅକୁ ଜଗି ରହିଥିଲେ, ଯେଉଁଥିରେ ସ୍ୱଚ୍ଛ ଓ ଶୀତଳ ପାଣି ଭର୍ତ୍ତି ହୋଇଥିଲା। ମାଳତୀ ହସିକରି କହିଲେ, "ଅର୍ପିତା, କେବଳ ସେହିମାନେ ହିଁ ଏହି କୂଅକୁ ଦେଖିପାରିବେ, ଯେଉଁମାନେ ନିଜ କଷ୍ଟ ସତ୍ତ୍ୱେ ଅନ୍ୟକୁ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ।" ମାଳତୀ ଅର୍ପିତାକୁ ଏକ ବଡ଼ ମାଟି ମାଠିଆରେ ପାଣି ଭରିବାରେ ସାହାଯ୍ୟ କଲେ। ସେ କହିଲେ, "ଏହି ପାଣିକୁ ନେଇ ତୁମ ଗାଁକୁ ଯାଅ ଏବଂ ସମସ୍ତଙ୍କୁ ବାଣ୍ଟି ଦିଅ।" ଅର୍ପିତା ଗାଁକୁ ଫେରିଆସି ହରିଆ ନାମକ ଜଣେ ବୃଦ୍ଧ ଗ୍ରାମବାସୀଙ୍କୁ ପ୍ରଥମେ ପାଣି ପିଇବାକୁ ଦେଲା। ଯେମିତି ପାଣି ତଳେ ପଡ଼ିଲା, ଆକାଶରେ କଳା ବାଦଲ ଘୋଟି ଆସିଲା। ଦେଖୁ ଦେଖୁ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ସାରା ଗାଁ ଖୁସିରେ ଆତ୍ମହରା ହୋଇଗଲା। ଅର୍ପିତା ବୁଝିପାରିଲା ଯେ ଏକ ଛୋଟ ଦୟାର କାର୍ଯ୍ୟ ସମସ୍ତଙ୍କ ପାଇଁ ବଡ଼ ଆଶୀର୍ବାଦ ଆଣିପାରେ।